राज्य बीजेपी सभापति मनमोहन सामल नुआपड़ा जिला गस्तरे जाए खड़ियाला मो देश मो माटी कार्यक्रम में जोगदे जिला सीमांत भव्य स्वागत संवर्धना करी सिनापाली ठारे कर्मी को उत्साहित करते सामल पर खड़ियाला मो माटी मो देश कार्यक्रम में जोगदे सुसज्जित कलशे पवित्र माटी संग्रह होता पर खड़ियाला आग्रसेन भवन ठारे कर्मी सम्मेलन में जोगदे कर्मी को उद्बोधन देवास राज्य सरकार विरुद्ध गर्जी थे ଆମର ଯୋଉ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅନ୍ୟାନ୍ୟ ନିର୍ବାଚନ ଦୃଷ୍ଟିକୋଣ କାର୍ଯ୍ୟକ୍ରମ ସେ ବିଷୟରେ ଏଠି ଆଲୋଚନା ହେଲା ସମସ୍ତେ ସଂକଳ୍ପ ନେଲେ ଯେ ଗୋଟେ ଦୁର୍ନୀତି ଭ୍ରଷ୍ଟ ବ୍ୟଭିଚାରୀ ସରକାରକୁ ଏଠୁ ହଟେଇବା ଯେ କେନ୍ଦ୍ରର ପଇସା 18,83,000 କୋଟି ଟଙ୍କା ବିନିଯୋଗ ନ କରିକି ଦିନ ଦ୍ୱିପରେ ଆତ୍ମସାତ କରିଛନ୍ତି ପ୍ରିୟ ନରେନ୍ଦ୍ର ମୋଦିଙ୍କର ସେବା ସୁଶାସନ ଗରିବ କଲ୍ୟାଣ ଦେଶର ମହାନ ସମ୍ମାନ ବଢ଼େଇବାର କୌଣସି କାରଣ ହେଇଛନ୍ତି ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ବିଶ୍ୱମଞ୍ଚରେ ଭାରତ ମାଟିର ଭାରତବର୍ଷର ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ଉପସ୍ଥାପିତ କରି ସେ ସର୍ବପ୍ରିୟ ସର୍ବଜନପ୍ରିୟ ନେତୃତ୍ୱ ହିସାବରେ ମଧ୍ୟ ସମ୍ମାନିତ ହେଉଛନ୍ତି ତତ୍ସଙ୍ଗେ ସଙ୍ଗେ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଦଳ ସ୍ତରକୁ ଆମେ ପହଞ୍ଚାଇ ପାରିଛୁ ଆଉ ସେ ବିଷୟରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।